ଭଳି ପ୍ରସବ ବେଦନାର ଆଉ ଏକ ବାସ୍ତବ ଚିତ୍ର ଆସିଛି ସାମ୍ନାକୁ। ପୁଣି ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ବୋହି 4 କିଲୋମିଟର ଅଣାଯାଇଛି। ଏଇମାତ୍ର କିଛି ଦିନ ତଳେ ଉମରକୋଟ ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୁହା ହୋଇ ଆଣୁଥିବା ଦୃଶ୍ୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ଥିଲା। ଆଜି ପୁଣି ସେହି ସମାନ ଚିତ୍ର ଆସିଛି ପାପଡ଼ାହାଣ୍ଡି ନବରଙ୍ଗପୁର ଜିଲ୍ଲାରୁ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଏ ଦୃଶ୍ୟ ସତରେ ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। କେବେ ସରିବ ଏମାନଙ୍କ ଦୁଃଖ, କେତେ ଦିନ ଏମାନେ ଏମିତି ବୁହା ହୋଇଯାଉଥିବେ, ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ଅଞ୍ଚଳବାସୀଙ୍କ ମନରେ କେବଳ ପ୍ରଶ୍ନ ହିଁ ପ୍ରଶ୍ନ। ସୂଚନା ଅନୁଯାୟୀ ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତ ଅନ୍ତର୍ଗତ ମାଲିଆମ ଗାଁକୁ ପକ୍କା ରାସ୍ତା ନାହିଁ। ଗତ କିଛି ଦିନ ପୂର୍ବେ ଲଗାଣ ବର୍ଷା ହେବା ଯୋଗୁଁ ମାଟି ରାସ୍ତା କାଦୁଅ ପୋଚପୋଚ ହୋଇ ରହିଛି। ଆଜି ମାଲିଆମ ଗାଁର ସୁଦୂର ସାନ୍ତାଙ୍କ ପତ୍ନୀ ଡୋମାଇ ସାନ୍ତାଙ୍କ ପ୍ରସବ ବେଦନା ଅସହ୍ୟ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ବର୍ଷା ଜାରି ରହିବା ସତ୍ତ୍ୱେ ଗାଁ ଲୋକେ ବାଧ୍ୟ ହୋଇ ଏକ ଷ୍ଟ୍ରେଚରରେ ଡୋମାଇଙ୍କୁ ପ୍ରାୟ 4 କିଲୋମିଟର ବୋହି ଖଜୁରୀ ଗାଁ ନିକଟକୁ ଆଣିଥିଲେ। ଗର୍ଭବତୀଙ୍କ ଉପରେ ଏକ ଜରି ପକାଯିବା ସହ ଉପରେ ଛତା ଘୋଡ଼ାଇ ଅଣାଯାଇଥିଲା। ଖଜୁରୀ ଗାଁ ଠାରୁ ଆମ୍ବୁଲାନ୍ସ ଯୋଗେ ମୈଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡୋମାଇଙ୍କୁ ଅଣାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପାପଡ଼ାହାଣ୍ଡି ହସ୍ପିଟାଲକୁ ନେଇଯାଇଥିଲେ। ପାପଡ଼ାହାଣ୍ଡି ହସ୍ପିଟାଲରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଛି। ତେବେ ମା ଗୃହର କାର୍ଯ୍ୟକାରିତାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ସରକାରଙ୍କ ପକ୍ଷରୁ 100% ହସ୍ପିଟାଲରେ ସୁରକ୍ଷିତ ପ୍ରସବ କରାଇବା ମା ଗୃହମାନ ସ୍ଥାପନ କରାଯାଇଛି। ରାସ୍ତାଘାଟ ନଥିବା ଗାଁ ଗୁଡ଼ିକରୁ ଗର୍ଭବତୀମାନଙ୍କୁ ପ୍ରସବ ତାରିଖ 7 ରୁ 15 ଦିନ ପୂର୍ବରୁ ଅଣାଯାଇ ମା ଗୃହରେ ଆଣି ରଖିବା ନିୟମ ରହିଛି। ତଥାପି ଏପରି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳୁଥିବାରୁ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲାରେ ବହୁ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିନାହିଁ, ତେଣୁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଖଟିଆରେ ବୁହା ହୋଇ ହସ୍ପିଟାଲକୁ ଆଣୁଥିବାର ନଜର ରହିଛି। ଜିଲ୍ଲାରେ ଏପରି ଖଟିଆରେ ବୁହା ହେବା ଘଟଣା ଝରିଗାଁ, ଉମରକୋଟ, ରାଇଘର ଓ ପାପଡ଼ାହାଣ୍ଡି ବ୍ଲକରେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।